କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସଦର ମହକୁମାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ ଏବଂ ଯୁବ ରେଡ୍କ୍ରସ୍ ଶାଖା ତରଫରୁ କଲେଜ ପରିସର ମଧ୍ୟରେ 72ତମ ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହଲତା ପଟ୍ଟନାୟକ ଉପସ୍ଥିତ ଥିବାବେଳେ ରେଡ୍କ୍ରସ୍ କାଉନ୍ସିଲର ଅଧ୍ୟାପିକା ଶ୍ରୀମତୀ ମାନସୀ ଆଚାର୍ଯ୍ୟ, ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମନୋଜ ମହାପାତ୍ର, ଭବାନୀ ଶଙ୍କର ପଟ୍ଟନାୟକ, କଲ୍ୟାଣୀ ବାଘାର ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନେ ସାମାଜିକ ଦୂରତା ରକ୍ଷା କରି କଲେଜ ପରିସର ମଧ୍ୟରେ ବିଭିନ୍ନ କିସମର ଗଛ ଲଗାଇଥିଲେ। କରୋନା ସମୟରେ ଲକ୍ଡାଉନରେ ଥିବା ଯୋଗୁଁ ପ୍ରତ୍ୟେକ ବ୍ୟକ୍ତି ନିଜ ବାଡ଼ି ବଗିଚାରେ ବିଭିନ୍ନ ଫଳ, ଫୁଲ ଓ ପନିପରିବା ଗଛ ଲଗାଇ ବଞ୍ଚାଇବା ପାଇଁ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠି ପରାମର୍ଶ ଦେଇଥିଲେ। ପରିଚାଳନା କମିଟିର ସଦସ୍ୟ ଭବାନୀ ଶଙ୍କର ପଟ୍ଟନାୟକ ବୃକ୍ଷ ହିଁ ଜୀବନ ବୋଲି କହିବା ସହ ବୃକ୍ଷର ବିଭିନ୍ନ ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବନପାଳ ବିକାଶ ପାତ୍ର, କିରାଣୀ କ୍ଷୀରୋଦ ପାଇକ, ସନୁ ପରୁଜା, ରାକେଶ ଭୂୟାଙ୍କ ସହ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ବୈପାରିଗୁଡ଼ାରୁ ଚିତ୍ର ଆଲକ ରିପୋର୍ଟ, ତତ୍କାଳ ଖବର .in।